ହେଲେ ସିନା କ'ଣ ଖାଉଥିଲି ଖାଲି ପାଣି ଖାଲି ଗୁଆର ପାଣି କଣ୍ଡେଇ ପାଣି ଖାଲି ସେ ପାଣି ବଡ଼ ହାଣ୍ଡି ମୋର ତ ନଖ ନାହିଁ ଆଉ ବଡ଼ ହାଣ୍ଡି କାହିଁ କ'ଣ ଆମକୁ ଦେଲା मामा काय मामा बुझलानी कहीं हाथ हाँ बा कौन है ना जाऊ जीवन छुआ କାରଣ କିଏ ଦେଇ ଦେଇଛି ଆମ ସହିତ ପସନ୍ଦ ହେଇବା ସେ ଯୋଉ ତୁ କ'ଣ ନା କଲ ନିଜା ଖାଲି ମରେ ଖାତା କହିଲୁ କହିଲୁ କବିତା ଡାକିଲୁ ଡାକିଲୁ କବିତା ଗୀତା ଡାକିଲୁ କାଇଁ ଗୀତା गीता का डॉक्टर तो गीता सब शाम के मुझे प्रमोट करता है की बिना को बाजीबा आदिवासी कोई की बोलो रंगा हमर